ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଗୋଟିଏ ବହୁତ ହି ସୁନ୍ଦର ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ, ଯାହାକି ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ କୃପା। ଆଉ ଆମେ ତ ସମସ୍ତେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ନା ବହୁତ ହି ଲୀଳା ଅଛି, ବହୁତ ହି ଷ୍ଟୋରି ଅଛି। ଆଉ ତା ଭିତରୁ ଗୋଟେ ଛୋଟ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଛି। ଆଉ ଆଶା କରିବି କି ଆପଣମାନେ ଏ ଷ୍ଟୋରିକୁ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଷ୍ଟୋରିର ନାଁ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ କୃପା। କୁହାଯାଏ, ଭଗବାନ ଶ୍ରୀକୃଷ୍ଣ କେବେ ବି ନିଜ ଭକ୍ତଙ୍କୁ ଏକା ଛାଡ଼ନ୍ତି ନାହିଁ। ଆଉ ଏହା ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭକ୍ତକୁ କେତେ ଭଲ ପାଆନ୍ତି। ଆଜି ଆପଣ ଶୁଣିବେ ଏମିତି ଏକ କାହାଣୀ, ଯାହା ପ୍ରମାଣ କରେ ଯେ ସତ୍ୟ ଭକ୍ତିର ଫଳ ନିଶ୍ଚୟ ମିଳେ। ମାନେ ଯଦି ଆମେ ପ୍ରକୃତରେ ଭଗବାନଙ୍କୁ ଭକ୍ତି କରିବା, ଭଲ ପାଇବା, ତ ତା'ର ଫଳ ଆମକୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଆଜି ସେମିତି ଏକ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆଶା କରୁଛି ଆପଣମାନେ ଏ ଷ୍ଟୋରିକୁ ନିଜର ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏକ ଛୋଟ ଗାଁରେ ରଘୁ ନାମକ ଜଣେ ଗରିବ ଚାଷୀ। ତାଙ୍କ ଘରେ ନା ବହୁତ ହି ଅଭାବ ଥିଲା। କିନ୍ତୁ ଏତେ ଅଭାବ ରହିବା ସତ୍ତ୍ୱେ ମଧ୍ୟ ସେ ପ୍ରତିଦିନ ସକାଳେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଜପ କରିବା ଭୁଲୁନଥିଲେ। ସେ ସବୁଦିନ ସକାଳ ପ୍ରଭୁ ଶ୍ରୀକୃଷ୍ଣଙ୍କର ନାମ ଜପିକି ଦିନଟିର ଆରମ୍ଭ କରୁଥିଲେ। ଦିନେ ଗୋଟେ ଏମିତି ଘଟଣା ଘଟିଲା, ଯାହାକି ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳେଇ ଦେଲା। ଦିନେ ତାଙ୍କ ଘରେ ଖାଇବାକୁ ମାତ୍ର ଗୋଟିଏ ରୁଟି ଥିଲା। ସେତେବେଳେ ଜଣେ ଅଜଣା ବାଳକ ଆସି କହିଲେ, "ମୋତେ ନା ବହୁତ ଭୋକ ଲାଗିଛି, କିଛି ଖାଇବାକୁ ମିଳିବ କି?" କିନ୍ତୁ ରଘୁ ପାଖରେ ତ କେବଳ ଗୋଟିଏ ହିଁ ରୁଟି ଥିଲା। ତ ରଘୁ ଏବଂ ତାଙ୍କ ସ୍ତ୍ରୀ ନିଜେ ଉପାସ ରହି ସେହି ଏକମାତ୍ର ରୁଟି ବାଳକକୁ ଦେଇଦେଲେ। ବାଳକ ହସିଲେ ଏବଂ କହିଲେ, "ତୁମର ଏଇ ଦାନକୁ ମୁଁ କେବେ ବି ଭୁଲିବି ନାହିଁ।" ଏବଂ ଏତିକି କହି ସେ ସେ ଜାଗାରୁ ଚାଲିଗଲେ। ଏଥିରେ ଆପଣମାନେ ଏବେ କ'ଣ ଦେଖିଲେ ନା, ଗୋଟେ ରୁଟି ଥିବା ସତ୍ତ୍ୱେ ରଘୁ ଏବଂ ତାଙ୍କ ସ୍ତ୍ରୀ ନିଜେ ନ ଖାଇ, ନିଜେ ଉପବାସ ରହି ସେ ବାଳକକୁ ଖାଇବାକୁ ଦେଲେ। ସେଇଦିନ ତ ରଘୁ ଏବଂ ତାଙ୍କ ସ୍ତ୍ରୀର ଦିନଟି ଉପବାସରେ କଟିଲା ଏବଂ ରାତି ପାହିଗଲା, ସକାଳ ହେଲା। ଆଉ ରଘୁ ନିଜ ଜମିକୁ ଟିକେ ଦେଖିବାକୁ ଯାଇଥିଲେ। ତା ପରଦିନ ତାଙ୍କ ଜମିରେ ସେ ଯାହା ଦେଖିଲେ ନା, ତାହା ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ମାନେ ଏମିତି ଦୃଶ୍ୟ ସେ କ'ଣ ଦେଖିଲେ ଯେ ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ? ପରଦିନ ସକାଳେ ରଘୁ ଦେଖିଲେ, ତାଙ୍କର ଯେଉଁ ଶୁଖିଲା ଜମି ପଡ଼ିଥିଲା, ସେଇ ଜମିରେ ସବୁଜ ଫସଲ ପୁରା ହସୁଛି ଆଉ ପୁରା ଏତେ ସୁନ୍ଦର ହେଇଛି। ରଘୁଙ୍କର ଆଖି ପୁରା ଖୋଲାର ହିଁ ଖୋଲା ରହିଗଲା। ରଘୁ ପୁରା ଆଶ୍ଚର୍ଯ୍ୟ ହେଇଗଲା ଏ ଜିନିଷଟିକୁ ଦେଖିକି। ଧୀରେ ଧୀରେ ତାଙ୍କ ଘରର ଯାହା ସବୁ ଅଭାବ ଥିଲା, ଅସୁବିଧା ଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିଲା। ଆଉ ରଘୁ ଏବଂ ତାଙ୍କ ସ୍ତ୍ରୀର ବହୁତ ଭଲ ସମୟ ଆସିଗଲା। ସେଇ ସମାନ ଦିନ ରାତିରେ ଯେତେବେଳେ ରଘୁ ଶୋଇଥିଲେ ନା, ତାଙ୍କ ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣ ଦର୍ଶନ ଦେଲେ। ଆଉ ଦର୍ଶନ ଦେଇ କହିଲେ, "ରଘୁ, ଗତକାଲି ଯେ ବାଳକକୁ ତୁମେ ଖାଇବାକୁ ଦେଇଥିଲ, ସେ ପରା ମୁଁ ଥିଲି। ତୁମର ଭକ୍ତି ଏବଂ ଦୟାରେ ମୁଁ ପ୍ରସନ୍ନ ହୋଇଛି।" ରଘୁର ଆଖିରୁ ଆନନ୍ଦର ଲୁହ ଝରି ପଡ଼ିଲା। ଭଗବାନଙ୍କୁ ଧନ ସମ୍ପତ୍ତି ନୁହେଁ, ନିଷ୍କପଟ ଭକ୍ତି ଓ ଦୟା ହିଁ ସବୁଠାରୁ ପ୍ରିୟ। ଆଉ ଭଗବାନଙ୍କୁ ଯଦି ଆମେ ପ୍ରକୃତ ମନରେ ଡାକିବା ନା, ଭଗବାନ ଆମ ଡାକ ଶୁଣିବେ। ତ ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ ଯେଉଁଠାରେ ସତ୍ୟ, ଭକ୍ତି, ଦୟା ଏବଂ ନିଷ୍ପାପ ସେବା ରହେ, ସେଠାରେ ଭଗବାନଙ୍କର କୃପା ବର୍ଷିଥାଏ। ତ ଆମେ ବି ସବୁବେଳେ ମନରେ ଭକ୍ତି, ଦୟା ଏବଂ ନିଷ୍ପାପ ସେବା ରଖିବା, ତାହେଲେ ଯାଇ ଭଗବାନଙ୍କ କୃପା ଆମ ଉପରେ ବର୍ଷିବ। ତ ଆଶା କରେ ଆଜିର କାହାଣୀଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ନିହାତି ଭାବରେ ଏଇଭଳି କାହାଣୀ ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି କି ଆପଣଙ୍କୁ ମନକୁ ଟିକେ ବି ଛୁଇଁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି, ଆପଣମାନଙ୍କୁ ୟୁଜଫୁଲ୍ ଲାଗିଛି, ଦରକାରୀ ଲାଗିଛି, ଆଉ ମୋର ଭଗବାନଙ୍କର ଯେଉଁ ଷ୍ଟୋରିଟି କହିବାର ପ୍ରଣାଳୀ ଆପଣମାନଙ୍କୁ ଆକର୍ଷିତ କରିଛି, ତାହେଲେ ମୋର ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହ, ଆଉ କମେଣ୍ଟ କରିବା ପାଇଁ ଭୁଲିବେନି କି ଆଜିର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା। ଏହିଭଳି କିଛି ଜଣା କିଛି ଅଜଣା ରହସ୍ୟ, କିଛି ଅଲୌକିକ କଥାର ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି, ତ ନିହାତି ଭାବରେ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟଟି ବହୁତ ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହ, ଗୋଟେ ନୂଆ ଅଲୌକିକ କଥା କି କିଛି ଜଣା ଅଜଣା କଥା ସହ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ତ ରହୁଛି ସାଙ୍ଗମାନେ, ନମସ୍କାର, ଧନ୍ୟବାଦ।